ଅସାରେ ଜମୁଛି ନୃତ୍ୟ ପ୍ରତିଯୋଗିତା। ଗାଁ ଗାଁରେ ପାଳିତ ହେଉଛି ଖୁଦୁରୁକୁଣି ଓଷା। ଗାଁ ଝିଅ ବୋହୂମାନଙ୍କ ଦ୍ୱାରା ଖୁବ୍ ଧୁମଧାମରେ ପାଳନ କରାଯାଏ ଖୁଦୁରୁକୁଣି ଓଷା। ଏହି ଓଷାରେ ଗାଁର ପ୍ରତ୍ୟେକ ପରିବାର ଖୁବ୍ ଉତ୍ସାହିତ ସହକାରେ ସମସ୍ତେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ଖୁଦୁରୁକୁଣି ଓଷା ଝିଅ ବୋହୂମାନଙ୍କ ଏକ ଆଦରର ଓଷା ହୋଇଥିବା ବେଳେ ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏହା ଅଧିକ ଦେଖିବାକୁ ମିଳିଥାଏ। ଖୁଦୁରୁକୁଣି ଓଷାର ସମୟ ଆସିଲେ ପ୍ରତି ଗାଁରେ ପ୍ରତି ସାହିରେ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଥାଏ। ସେମିତି ଏକ ଖୁଦୁରୁକୁଣି ଓଷା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମ ପଞ୍ଚାୟତର ପଦ୍ମକେଶ୍ୱରପୁର ଗ୍ରାମରେ। ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏହି ଖୁଦୁରୁକୁଣି ଓଷା ପାଳନ କରାଯାଉଥିବା ବେଳେ ଗାଁରେ ଏକ ଭିନ୍ନ ବାତାବରଣ ସୃଷ୍ଟି ହୋଇଯାଇଥିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ଖୁବ୍ ଆନନ୍ଦ ମନରେ ଖୁଦୁରୁକୁଣି ଓଷା ଉପଭୋଗ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଖୁଦୁରୁକୁଣି ଓଷା ପାଇଁ ଗ୍ରାମଟି ରାତିଦିନ ଏକ ହୋଇଯାଇଥିଲା ଭଳି ଜଣାପଡ଼ିଛି। ଏହି ଖୁଦୁରୁକୁଣି ଓଷାରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଗ୍ରାମର ଯୁବବନ୍ଧୁମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଝିଲିମିଲି ଦୁନିଆର ରଙ୍ଗୀନ ରଙ୍ଗମଞ୍ଚ। ଯେଉଁ ରଙ୍ଗମଞ୍ଚରେ କି ଭରପୁର ମନୋରଞ୍ଜନ ନେଇଥିଲେ ଓଷାପ୍ରେମୀ। ଆଖପାଖ ଗ୍ରାମର ଛୋଟ ବଡ଼ ନୃତ୍ୟଶିଳ୍ପୀ ଆସି ରଙ୍ଗୀନ ରଙ୍ଗମଞ୍ଚରେ ନିଜ ନିଜର ନୃତ୍ୟକଳା ପ୍ରଦର୍ଶନ କରିବା ଖୁବ୍ ଆକର୍ଷଣୀୟ ହୋଇଥିଲା। ଛୋଟ ବଡ଼ ନୃତ୍ୟ କଳାକାରମାନଙ୍କ ଆକର୍ଷଣୀୟ ନୃତ୍ୟରେ ମନୋରଞ୍ଜନର ପରିବେଶ ମଧ୍ୟରେ ରାତି କଟିଯାଇଥିଲା। ଖୁବ୍ ଆଗ୍ରହ ସହକାରେ ଏକ ଲୟରେ ଗ୍ରାମବାସୀ ନୃତ୍ୟ ଉପଭୋଗ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂର୍ବ ପରମ୍ପରା ଅନୁସାରେ ଏହି ଖୁଦୁରୁକୁଣି ଓଷା ପାଳନ କରାଯାଉଥିବା ବେଳେ ରାତିକୁ ଅଧିକ ମନୋରଞ୍ଜନ ଦେବା ପାଇଁ ଏହି ନୃତ୍ୟ ପ୍ରତିଯୋଗିତା ଖୁବ୍ ସହାୟ ହୋଇଥିଲା। ଖୁଦୁରୁକୁଣି ଓଷା ପାଳନର ଅବସର ସମୟରେ ଏହି ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଓଷାହାରିଣୀଙ୍କ ସହିତ ସମସ୍ତେ ନୃତ୍ୟ ପ୍ରତିଯୋଗିତାକୁ ଉପଭୋଗ କରିପାରିଥିଲେ। ବିଶେଷ କରି ଗାଁର ଝିଅ ବୋହୂମାନେ ଖୁବ୍ ଉତ୍ସାହ ମନରେ ନୃତ୍ୟ ପ୍ରତିଯୋଗିତା ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, এবি ନ୍ୟୁଜ୍।